ନମସ୍କାର, ଜୟ ଜଗନ୍ନାଥ। ଆଜିର ଖବରକୁ ସ୍ୱାଗତ କରୁଛି। ଆଜି 14 ଜୁନ୍ 2026 ମସିହା। ପାଣିପାଗର ସୂଚନା ଜାଣିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପାଣିପାଗର ସୂଚନା ଆସନ୍ତୁ ଜାଣିବା। ଏଲିନୋକୁ ନେଇ ବିଚଳିତ ହୁଅ ନାହିଁ, ଓଡ଼ିଶାରେ ହେବ ସ୍ୱାଭାବିକ ବର୍ଷା, ନହେଲେ ପ୍ଲାନ୍ 2 ଆଉ 3 ପ୍ରସ୍ତୁତ ଅଛି। ଏଥର ରାଜ୍ୟରେ ହେବ ସ୍ୱାଭାବିକ ବର୍ଷା। ଏଲିନୋକୁ ନେଇ ବିଚଳିତ ନ ହେବାକୁ ଚାଷୀଙ୍କୁ ପରାମର୍ଶ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଏଲିନୋର ପ୍ରଭାବକୁ ନେଇ ବିଚଳିତ ହୁଅନ୍ତୁ ନାହିଁ। କମ୍ ବର୍ଷା ହେଲେ ସରକାରଙ୍କର ପ୍ଲାନ୍ 2 ଆଉ 3 ପ୍ରସ୍ତୁତ ଅଛି। ଆମେ ବିଭିନ୍ନ ବିଭାଗ ସହ ଆଲୋଚନା ଆରମ୍ଭ କରିଛୁ। ସାରା ଦେଶରେ ବୃଷ୍ଟିପାତ କମ୍ ହେବ ବୋଲି ଆକଳନ ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବେଶୀ ସମସ୍ୟା ହେବନି ବୋଲି ପୂର୍ବାନୁମାନ କହୁଛି। ଆବଶ୍ୟକ ହେଉଥିବା 1452 ସେଣ୍ଟିମିଟର ବର୍ଷାର କମ୍ ହେବ ନାହିଁ। ଯଦି ବି ହେଲା, ସେଥିପାଇଁ ଜଳାଶୟ ସଂରକ୍ଷଣ ଏବଂ ଅନ୍ୟାନ୍ୟ ଜଳାଶୟର ପ୍ରକଳ୍ପଗୁଡ଼ିକୁ ପ୍ରସ୍ତୁତ କରାଯିବ। ସେ ନେଇ ସବୁ ବିଭାଗ ସହ କଥାବାର୍ତ୍ତା ସରିଛି। ଚାଷୀମାନଙ୍କୁ ବିଚଳିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।